ସ୍ୱାମୀ ମୋର ସୁରଟ ଯାଇଛି। ଯେଉଁ ଦିନ ସେ ପଇସା ପଠାଉଛି ସେଇଦିନ ଏପଟେ ରୋଗରେ ପଡ଼ୁଛି। ଭାବିଥିଲି ମୋ ସ୍ୱାମୀ ସୁରଟରୁ ଯାଏ ପଇସା ପଠାଉଛି, ଘର ଖର୍ଚ୍ଚ କରି କିଛି କିଛି ପଇସା ସଞ୍ଚିକି ରାଣୀହାର ଖଣ୍ଡେ କରିଦେଲି। ବୁଢ଼ା କ'ଣ କରିଦେଉଛି? ପଇସା ରଖିବି କ'ଣ? ୟାରି ପଛରେ ସବୁ ମେଡ଼ିକାଲ ଯାଉଛି। କ'ଣ କରିବି କେଜାଣି? କିଛି ମେଡ଼ିସିନ ଦେବିନି, ନହେଲେ ମରୁ। ମୁଁ କ'ଣ ମାରିଦେଉଛି ନା କ'ଣ? ଯିଏ ପଚାର କ'ଣ ରୋଗ ହେଇଥିବ Oh କୋଉଠି my ମରୁଛି। God. ଆଉ ଜମା ମେଡ଼ିସିନ ସବୁ ପଇସା ହାରି ପଛରେ ଛୋଟ ମୋର। ହେଲେ ସାଙ୍ଗ ମରିଗଲେ ଆହୁରି ଖର୍ଚ୍ଚ। ଗାଁ ଲୋକଙ୍କୁ ଖାଇବାକୁ ଦେବୁ, ସାହେବଙ୍କୁ ଲୁଗାପଟା ଦେବୁ, ସୁତ ଘର, ବର୍ଷକ ପରେ କ'ଣ ଭୋଜି ଦେବୁ, ବନ୍ଧୁବାନ୍ଧବଙ୍କୁ ଡାକିବୁ। ଆଉ ତୁ ସଞ୍ଚିବୁ କ'ଣ? ଯେତେକ ଥିବ ସେତେକ ଯିବ ମୂଳରୁ। ରଖ ମୁଁ ପଛରେ କଥା ହଉଛି। ଆମ ବୁଢ଼ୀ କ'ଣ କାଶୁଛି ଏତେ ଜୋରେ, ତଣ୍ଟି ଶୁଖିଯିବ, କ'ଣ ହେଇଯିବ ଘରେ। ରଖ ପଛରେ କଥା ହଉଛି ହେଲା। ରଖ। ହଁ ହଉ ରଖ। ରୁହ ମୁଁ ପାଣି ନେଇଯାଉଛି। ରୁହ, ଏତେ ଜୋରେ କାଶ ହଉଛି, ଚାଲ ଡକ୍ଟର ପାଖକୁ ଯିବା ଚାଲ।